ସର୍ବୋଚ୍ଚ ରାଜ୍ୟର ଜନାଦେଶ 2022ରେ ୟୁପି ଦେଇ ଦିଲ୍ଲୀରେ ପହଞ୍ଚିବ କି ମୋଦି ରଥ। ଚାରି ରାଜ୍ୟରେ ବିଜେପି ପାଇଁ ବଡ଼ ବିଜୟ ପଛରେ ରହିଛି କି ମୋଦିଙ୍କ ଗରିବ କଲ୍ୟାଣ ଯୋଜନା। ଚାରି ରାଜ୍ୟରେ ସରକାରରେ ଥିବା ବିଜେପି ପ୍ରତି ପୁଣି ସମର୍ଥନର ହାବା। ଅପରପକ୍ଷରେ କଂଗ୍ରେସର ପଞ୍ଜାବରେ ବଡ଼ ସରକାର ବିରୋଧ ଜନମତ। ମୋଦିଙ୍କ ସରକାର ଆହୁରି ସଶକ୍ତ ଏବଂ ମୁଖ୍ୟ ବିରୋଧୀ କଂଗ୍ରେସ ଆହୁରି ଦୁର୍ବଳ। ଦିଲ୍ଲୀ ପରେ ପଞ୍ଜାବରେ ଆମ୍ ଆଦମ ପାର୍ଟିର ବିଜୟ ଦେଉଛି କି ନୂଆ ସଙ୍କେତ। ଆରେ କମାଲ କର ଦିଆ ମାନୀ ପ୍ରଧାନମନ୍ତ୍ରୀ ଜୀ ନେ ଜବ ବନାରସ କା ରୋଡ ଶୋ ହୁଆ ଉସ ସମୟ ରୋଡ ଶୋ କା ୟା ଫୋଟୋ ହୈ ଅପନେ ମାନୀ ପ୍ରଧାନମନ୍ତ୍ରୀ ଜୀ କା ହର ହର ମହାଦେବ ଜୟ ଜୟ ଶ୍ରୀ ରାମ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ, ମଣିପୁରରେ ସମ୍ଭାବ୍ୟ ଆଣ୍ଟି ଇନକ୍ୱେମ୍ବେନ୍ସି ପ୍ରତିହତ ହେଲା ଓ ସରକାର ସପକ୍ଷରେ ରହିଲା ଜନମତ। ଉତ୍ତରପ୍ରଦେଶରେ 2017 ତୁଳନାରେ 2022ରେ ବିଜେପିର ଭୋଟ ହାର 5% ବୃଦ୍ଧି ପାଇ 44.6% ପହଞ୍ଚିଛି। ଅନ୍ୟପକ୍ଷରେ ବହୁଜନ ସମାଜ ପାର୍ଟି ଏବଂ କଂଗ୍ରେସର ଦ୍ରୁତ ବିଲୟ ସମାଜବାଦୀ ପାର୍ଟିର ଭୋଟ ହାର ଚଳିତ ନିର୍ବାଚନରେ 10% ବଢ଼େଇବାର ସାହାଯ୍ୟ କରିଛି, ଯାହା ସେହି ଦଳର ସିଟ୍ ବୃଦ୍ଧିରେ ପ୍ରତିଫଳିତ ହୋଇଛି। ତେବେ କରୋନା କାଳରେ ଖାଦ୍ୟ ସୁରକ୍ଷା ପାଇଁ ମୋଦିଙ୍କ ଗରିବ କଲ୍ୟାଣ ଅନ୍ନ ଯୋଜନା ପିଏମ୍ ଉଜ୍ଜଳା ଯୋଜନାରେ ମହିଳା ହିତାଧିକାରୀଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଣ, ଜନଧନ ଖାତାକୁ ସିଧା ଅର୍ଥ ଟ୍ରାନ୍ସଫର ଏବଂ କୋଭିଡ୍ରେ ଡବଲ ଡୋଜ୍ ଟିକା ଭଳି ଜନହିତକାରୀ ଯୋଜନାକୁ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇ ୟୁପିରେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ପାଇଛନ୍ତି ଯୋଗୀ। ଅନ୍ୟପକ୍ଷରେ ଅନ୍ୟ ତିନୋଟି ରାଜ୍ୟ ଗୋଆ, ଉତ୍ତରାଖଣ୍ଡ, ମଣିପୁରରେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ମୋଦି ବ୍ରାଣ୍ଡର ବିଜୟ ହୋଇଛି। ଏହା ସହିତ ଦେଶରେ ଶେଷ ହୋଇଆସୁଛି କଂଗ୍ରେସ ନେତୃତ୍ୱ। ନେତୃତ୍ୱ ନେବାରେ ରାହୁଲଙ୍କ ଅପାରଗତା ଯୋଗୁଁ ପ୍ରିୟଙ୍କାଙ୍କ ହାତରେ ଥିଲା ୟୁପି କଂଗ୍ରେସର ବର୍ତ୍ତମାନ ଓ ଭବିଷ୍ୟତ। ଅନ୍ୟ ରାଜ୍ୟଗୁଡ଼ିକରେ ମୁଖ୍ୟତଃ ରାହୁଲ ନିଜେ ହିଁ ପ୍ରଚାରର ମଙ୍ଗ ସମ୍ଭାଳୁଥିଲେ, ମାତ୍ର ୟୁପି ଭଳି ସର୍ବାଧିକ ଆସନ ଥିବା ରାଜ୍ୟରେ ହିଁ ସବୁଠୁ ଅଧିକ ଲଜ୍ଜାଜନକ ପରାଜୟର ଶିକାର ହୋଇଛି କଂଗ୍ରେସ। ଅନ୍ୟ ରାଜ୍ୟର ଫଳାଫଳ ମଧ୍ୟ କଂଗ୍ରେସ ପାଇଁ ସମାନ। ବିଜେପି ତଥା ମୋଦିଙ୍କ କଂଗ୍ରେସ ମୁକ୍ତ ଭାରତ ଆହ୍ୱାନ ଦିନକୁ ଦିନ ଅଧିକ ସଫଳ ହେଉଛି। ପ୍ରତି ନିର୍ବାଚନରେ ଦେଶର ଭୋଟରଙ୍କ ଠାରୁ ଅଧିକରୁ ଅଧିକ ଦୂରେଇବାରେ ଲାଗିଛି କଂଗ୍ରେସ। ସେହି ଦୃଷ୍ଟିରୁ ଏବେ 5 ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଏକ ବଡ଼ ବାର୍ତ୍ତା ଦେଉଛି ଦେଶକୁ। ଆଗକୁ ଅର୍ଥାତ୍ 2024ରେ ଦେଶରେ ମୁଖ୍ୟ ବିରୋଧୀ ଦଳ କିଏ ରହିବ, ତା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ 2014 ଏବଂ 2019 ଲୋକସଭା ନିର୍ବାଚନରେ ମୋଟ ଆସନ ସଂଖ୍ୟାର 10% ଆସନ ହାସଲ ଦଖଲ କରି ନ ପାରି ନିୟମ ଅନୁଯାୟୀ ବିରୋଧୀ ଦଳ ହେବାର ଯୋଗ୍ୟତା ହରାଇଥିଲା କଂଗ୍ରେସ। ଏପରିକି ଓଡ଼ିଶା, ଆସାମ ଭଳି ଅନେକ ରାଜ୍ୟରେ ମଧ୍ୟ ସେହି ଦୃଷ୍ଟିରୁ ବିଧାନସଭାରେ ବିରୋଧ ଦଳର ଯୋଗ୍ୟତା ହରାଇଛି ଏହି ଗ୍ରାଣ୍ଡ ଓଲ୍ଡ ପାର୍ଟି। ଏବେ ପୁଣି ପ୍ରଶ୍ନ ହେଉଛି, ଅନ୍ୟ ଅଣକଂଗ୍ରେସ ଦଳଗୁଡ଼ିକ ନେବେ କି କଂଗ୍ରେସର ଭୂମିକା? କଂଗ୍ରେସ ହାତରୁ କ୍ଷମତା ଆଉ ଭୋଟ ସେୟାରିଂ ହ୍ରାସ ପାଉଥିବା ବେଳେ ଅନ୍ୟ ଅଣ ବିଜେପି ଆଞ୍ଚଳିକ ଦଳଗୁଡ଼ିକ ଏବେ ଏକାଧିକ ରାଜ୍ୟରେ ନିଜର ପ୍ରଭାବ ବିସ୍ତାର କଲେଣି, ଯେଉଁମାନଙ୍କ ମଧ୍ୟରେ ଆଗରେ ରହିଛନ୍ତି ଆପ୍, ଟିଏମ୍ସି ଏବଂ ସମାଜବାଦୀ ପାର୍ଟି। ଏବେ ଦେଶର ମୁଖ୍ୟ ବିରୋଧୀ ଦଳ ଦୁର୍ବଳ ହୋଇପଡ଼ିବା ପରେ ପଞ୍ଜାବରେ ବିପୁଳ ଜନମତ ପାଇଁ ବିଜୟୀ ହୋଇଛି ଆପ୍। ଦିଲ୍ଲୀରେ ଦଳ ରହିଛି କ୍ଷମତାରେ, ଅନ୍ୟ ରାଜ୍ୟରେ କ୍ଷମତା ଦଖଲ ପାଇଁ ଚେଷ୍ଟା ଚଳାଇଛି ଆପ୍। ପଞ୍ଜାବର ବିଜୟ ସହିତ ଆପ୍ ଏକ ଜାତୀୟ ଦଳର ମାନ୍ୟତା ପାଇବାକୁ ଯାଉଛି। ପୂର୍ବ ନିର୍ବାଚନଗୁଡ଼ିକ ତୁଳନାରେ ଅଧିକ ଭଲ ପ୍ରଦର୍ଶନ କରିଚାଲିଛି ଆପ୍ ଏବଂ ଦେଶର ବିଭିନ୍ନ ରାଜ୍ୟରେ ଏହା ନିଜର ସ୍ଥିତି ଜାହିର କରିବାକୁ ଚେଷ୍ଟା କରୁଛି। ଅନ୍ୟପକ୍ଷରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ମଧ୍ୟ ଭବିଷ୍ୟତରେ କଂଗ୍ରେସର ସ୍ଥାନ ନେବାର ସମ୍ଭାବନା ସୃଷ୍ଟି କରିଛି। ଯଦିଓ ଏଥର ଗୋଆରେ ଟିଏମ୍ସି ସଫଳତା ପାଇନି, ମାତ୍ର କିଛି ପ୍ରତିଶତ ଭୋଟ ହାତେଇଛି ଏହି ଦଳ। ଏହା ବାଦ ପଶ୍ଚିମବଙ୍ଗ ସହିତ ଦେଶର ଅନ୍ୟ ପ୍ରାୟ 12ଟି ରାଜ୍ୟରେ ଟିଏମ୍ସିର ସଂଗଠନ ରହିଛି ଏବଂ ଏହି ଦଳର ମଧ୍ୟ ଭୋଟ ସେୟାରିଂ ବଢ଼ି ଚାଲିଛି। ଅନ୍ୟ ରାଜନୈତିକ ଦଳ ମଧ୍ୟରେ ଅଖିଳେଶଙ୍କ ସମାଜବାଦୀ ପାର୍ଟି ୟୁପିରେ ମ୍ୟାଜିକ୍ ନମ୍ବରଠାରୁ ଢେର ପଛରେ ଥିଲେ ମଧ୍ୟ ସେହି ଦଳର ଭୋଟ ପ୍ରତିଶତ ସାମାନ୍ୟ ବୃଦ୍ଧି ପାଇଥିବାର ଜଣାପଡ଼ିଛି ଏବଂ ଏଥର ସିଟ୍ ସଂଖ୍ୟା ମଧ୍ୟ ବଢ଼ିଛି। ତେବେ ଆପ୍, ଟିଏମ୍ସି ଏବଂ ସମାଜବାଦୀ ପାର୍ଟି ଏହି ତିନୋଟି ଦଳ ମୋଦି ବିରୋଧୀ ହେଲେ ମଧ୍ୟ ଏହାର ମୁଖ୍ୟ କେହି କାହା ସହିତ ହାତ ମିଳାଇ ଏକାଠି ହୋଇପାରିବେ ନାହିଁ। ଏମାନେ ମୋଦି ବିରୋଧୀ ହେବା ସହିତ ପରସ୍ପରର ରାଜନୈତିକ ବିରୋଧୀ ମଧ୍ୟ।
ममता निजे एका निजर राजनैतिक करियर देखुवा बेले केजरीवाल और अखिलेश मध्य निज निज राजनैतिक प्रभाव को बढ़ावार लगी। एवं पांचटी राज्यर विधानसभा निर्वाचन फलाफल 2024 लोकसभा निर्वाचन पर बीजेपी सफलता अभियान को पक्का करथिबा बेले बिना कांग्रेस रे किए मुख्य विरोधी दल भूमिका तुलाइब ता एक चैलेंज सृष्टि कर। देखो देखो कौन आया। ब्यूरो रिपोर्ट अर्गस न्यूज़।